ଅଗନା ଅଗନି ବନସ୍ତଟିଏ ଥାଏ। ସେହି ବଣରେ ଅନେକ ପଶୁପକ୍ଷୀମାନଙ୍କ ସହିତ କୁଆଟିଏ ରହୁଥିଲା। ସେଥର ଗ୍ରୀଷ୍ମ ଋତୁରେ ପ୍ରବଳ ରୌଦ୍ରତାପ ଫଳରେ ସେହି ବଣରେ ସମସ୍ତ ଝରଣା ପୋଖରୀରୁ ପାଣି ସବୁ ଶୁଖି ଯାଇଥାଏ। ସମସ୍ତ ପଶୁପକ୍ଷୀମାନଙ୍କ ସହିତ ଉକ୍ତ କୁଆଟିଏ ପାଣି ଟିକିଏ ପାଇଁ ବହୁତ ଛଟପଟ ହେଉଥାଏ। ଦିନେ ଉକ୍ତ କୁଆଟି ପାଣି ଟିକିଏ ଖୋଜି ଖୋଜି ଚାରିଆଡ଼ ଉଡ଼ି ବୁଲୁଥାଏ। ଏମିତି ଭାବରେ ଉଡ଼ି ଉଡ଼ି କୁଆଟି ଶେଷରେ ଯାଇ ବଣଟିର ତଟଦେଶରେ ଥିବା ମଣିଷ ବସତି ନିକଟରେ ପହଞ୍ଚିଗଲା। ଏଥର କୁଆଟିର ମନରେ ଟିକିଏ ସାହସ ପାଇଲା। କୁଆଟି ଭାବିଲା ନିକଟରେ ତାକୁ ନିଶ୍ଚୟ ଭାବରେ କୋଉଠି ନା କୋଉଠି ପାଣି ଟିକିଏ ମିଳିଯିବ। ଶେଷରେ କୁଆଟି ଉଡ଼ି ଉଡ଼ି ଯାଇ ସେଇ ଗାଁରେ ଏକ ଚାଳିଆ ନିକଟରେ ପହଞ୍ଚିଲା। ଚାଳିଆ ନିକଟରେ ମାଠିଆଟାଏ ଥୁଆ ହୋଇଥାଏ। କୁଆ ମାଠିଆଟିକୁ ଦେଖି ମନେ ମନେ ବହୁତ ଖୁସି ହୋଇଗଲା। ଏଥର କୁଆଟି ମନେ ମନେ ଭାବିଲା, ଯାହା ହେଉ ତାର ପରିଶ୍ରମର ମୂଲ ଏବେ ତାକୁ ମିଳିବାକୁ ଯାଉଛି। ଏ ମାଠିଆରେ ନିଶ୍ଚୟ ଭାବରେ ପାଣି ଥିବ। ଏହାପରେ କୁଆଟି ମାଠିଆ ନିକଟକୁ ଉଡ଼ି ଆସିଲା। ହେଲେ ମାଠିଆ ଭିତରକୁ ଦେଖି ତାର ହୋସ ଉଡ଼ିଗଲା। ମାଠିଆରେ ମାତ୍ର ଅଳ୍ପ କିଛି ପାଣି ଥିଲା। ଚେଷ୍ଟା କଲେ ବି କୁଆଟିର ଥଣ୍ଟ ସେ ପାଣି ଭିତରକୁ ପାଇଲା ନାହିଁ। କୁଆ ଭାବିଲା, ତାର କ'ଣ ଏତେ ପରିଶ୍ରମ ବୃଥା ଯିବ? ଏଥର କୁଆଟି ମନକୁ ମନ କହିଲା, ପାଣି ଟିକିଏ ପାଇଁ ସେ ଏତେ ପରିଶ୍ରମ କରିଛି ମାନେ ପାଣି ପିଇ କରି ହିଁ ଯିବ। କୁଆଟି ଦେଖିଲା ସେଠାରେ ଗୁଡ଼ାଏ ଗୋଡ଼ି ପଡ଼ିଅଛି। ଏହାପରେ ଚତୁର କୁଆଟି ବୁଦ୍ଧିଟାଏ ପାଞ୍ଚିଲା। କୁଆଟି ଗୋଟାଏ ପରେ ଗୋଟାଏ ଗୋଡ଼ି ଆଣି ଉକ୍ତ ପାଣି ମାଠିଆରେ ପକାଇବାକୁ ଲାଗିଲା। ଗୋଟାଏ ପରେ ଗୋଟାଏ ଗୋଡ଼ି ଯାଇ ପାଣି ମାଠିଆରେ ପଡ଼ିବା ଫଳରେ ଧୀରେ ଧୀରେ ମାଠିଆର ପାଣି ଉପରକୁ ଉଠି ଆସିଲା। ଶେଷରେ କୁଆଟି ମନ ଖୁସିରେ ପାଣି ପିଇ ତାର ଶୋଷ ମେଣ୍ଟାଇ ବନସ୍ତକୁ ଉଡ଼ିଗଲା। ଶୁଣିଲେ କାହାଣୀ, କୁଆଟି କିପରି